ସାଙ୍ଗମାନେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଗପଟି ଆଣିଛି। ଗପଟିର ନାମ ହେଉଛି ଗଧର ହେଲା ମୃତ୍ୟୁ। ଗୋଟିଏ ଗଧ ଥିଲା, ତାର ଗୋଟେ ମାଲିକ ଥିଲା। ଦିନେ ସେ ମାଲିକ ଗଧ ଉପରକୁ ଗୋଟିଏ ଚୂନା ଚାଦରଟେ ପକାଇଲା ଆଉ କହିଲା, ଗଧ ତୁ ବହୁତ ଭଲ ପରିଶ୍ରମ କରୁଛୁ। ଯଦି ତୁ ଏମିତି ଆହୁରି ପରିଶ୍ରମ କରିବୁ ତାହେଲେ ମୁଁ ମୋର ସବୁ ସୁନା ରୂପା ହୀରା ମାଲିକ ସବୁ ତୋତେ ଦେଇଦେବି। ଗଧଟା ବହୁତ ଖୁସି ହେଇଗଲା। ସେ ଦିନକୁ ଦିନ ବହୁତ କଷ୍ଟ କଲା ଆଉ ସେ ଖାଇବା ପିଇବା ମଧ୍ୟ ଭୁଲିଗଲା। ସେ ଦିନ ରାତି 24 ଘଣ୍ଟା ବହୁତ ପରିଶ୍ରମ କରୁଥିଲା। ଦିନେ ସେ ଗଧର ଦେହ ଖରାପ ହେଇଗଲା। ମାଲିକଟି ଗଧକୁ କହିଲା, ଆରେ ଗଧ ତୁ କ'ଣ ଏତିକିରେ ହାର ମାନିଗଲୁ? ଗଧ ହେଲେ ବି ଭାବିଲା, ନା ମୁଁ ଯଦି ମୋ ଦେହ ଖରାପ ହେଲା କିଛି କଥା ନାହିଁ, ମୁଁ ମୋ ମାଲିକକୁ ଖୁସି କରିବି। ଏଇଟା ଭାବିକିରି ଗଧ ଆହୁରି ପରିଶ୍ରମ କଲା। ମାଲିକ ଯାହା ତାକୁ କହିଥିଲା ସେ ତାକୁ ଭୁଲିଗଲା। ମାଲିକଟି କହିଥିଲା କି ମୁଁ ମୋର ସବୁ ହୀରା ରୂପା ଦେଇଦେବି ତତେ, କିନ୍ତୁ ସେ କିଛି ଦେଲାନି। କିନ୍ତୁ ଗଧ ସବୁ ଜିନିଷ ମାଲିକକୁ ଦଉଥିଲା। ଦିନେ କ'ଣ ହେଲା, ସେହି ଗଧର ମୃତ୍ୟୁ ହେଇଗଲା। ମାଲିକଟି ବହୁତ ଖୁସି ହେଲା, କାରଣ ତାକୁ ସବୁ କିଛି ମିଳିଗଲା। ସିଏ ସେହି ମୃତ୍ୟୁ ଗଧର ଉପରୁ ସୁନା ଚାଦରଟାକୁ ଉଠେଇ ଆଉ ଗୋଟେ ଗଧ ଉପରେ ପକାଇଦେଲା। ସେଇ ମାଲିକ ସେଇ ଗଧ ଉପରେ ସୁନା ଚାଦରଟି ପକାଇକି ତାକୁ ବି ମଧ୍ୟ ସେୟା କହିଲା କି ତୁ ବହୁତ ଭଲ ପରିଶ୍ରମ କରିବୁ, ତୁ ଯଦି ଆହୁରି ପରିଶ୍ରମ କରିବୁ ମୋର ସବୁ ଜିନିଷ ତୋତେ ଦେଇଦେବି। ସେଇ ଗଧଟି ପୂର୍ବ ଗଧ ପରି ବୋକା ହେଇଗଲା ଆଉ ସେ ସେମିତି ଗଲା। ଠିକ୍ ସେମିତି ଆମ ସହିତ ସେମିତି ହୁଏ। ଆମେ ଯେତେବେଳେ ଗୋଟିଏ ଅଫିସକୁ କାମ କରିବାକୁ ଯାଉ ସେତେବେଳେ ତାର ଓନର ଆମକୁ ସବୁ କିଛି ଦେଇଦିଏ ଆଉ ସେ ସମସ୍ତଙ୍କୁ କୁହେ କି ତୁ ବହୁତ ଭଲ କାମ କରୁଛୁ। ଧୀରେ ଧୀରେ ଆମେ ସବୁ ଖାଇବା ପିଇବା ଭୁଲିଯାଉ, ଆମ ପରିବାରକୁ ଭୁଲିଯାଉ, ଆମ ସ୍ୱାସ୍ଥ୍ୟ କଥା ମଧ୍ୟ ଭୁଲିଯାଉ। ଆମେ ଶେଷରେ ବହୁତ ପରିଶ୍ରମ କରିବୁ, କିନ୍ତୁ ଦେଖିଲା ବେଳକୁ ଆମକୁ ଶେଷରେ ସେଇ ଅଫିସରୁ ବାହାର କରି ଦିଆଯାଏ ଆଉ ଆମର ସବୁ ଜିନିଷ ଆଉ ଗୋଟେ ମଣିଷକୁ ଦେଇ ଦିଆଯାଏ। ସାଙ୍ଗମାନେ, ଆମେ ଏଇ ଗପରୁ କ'ଣ ଶିଖିଲେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଜୟ ଜଗନ୍ନାଥ।